Welcome to my new YouTube channel Rally Odia Blogs. गुड मॉर्निंग समस्तଙ୍କୁ सो ମୁଁ ଏବେ ସକାଳୁ ଉଠି ଯାଇଛି ସो ଆଜି ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି ଆଶା କରେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ତ ମୁଁ ଆଜି କୁଆଡ଼େ ଯାଉଛି ଆପଣଙ୍କୁ ସେ ସ୍ପେଶାଲ ଜାଗାଟା କ'ଣ ଦେଖେଇବି ମୋ ସାଙ୍ଗରେ ରୁହନ୍ତୁ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ କହି ରଖିବି ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ସୋ ମୁଁ ଯାଉଛି ରେଡ଼ି ହେବା ପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି ମୋତେ ଯିବାର ଅଛି ଗୋଟେ ସ୍ପେଶାଲ ଜାଗାକୁ ସ୍ପେଶାଲ ଜାଗାଟା କ'ଣ ମୁଁ ଆପଣଙ୍କୁ କହିବି ଆଉ କ'ଣ ହେଉଛି ସେଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ବାଏ सो ମୁଁ ଏବେ ରେଡ଼ି ହେଇଗଲି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିଥିଲି କେଉଁ ସ୍ପେଶାଲ ଜାଗା ଚାଲନ୍ତୁ ଦେଖିବା ମୁଁ ଏବେ ଟ୍ରେନରେ ବସିଗଲି ମୁଁ ଯାଉଛି ସେ ସ୍ପେଶାଲ ଜାଗାକୁ ଆପଣମାନେ ମୋ ସାଙ୍ଗରେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହନ୍ତୁ ଦେଖିବା କୁଆଡ଼େ ଯାଉଛି କ'ଣ ସ୍ପେଶାଲ ଥିଲା ଚାଲନ୍ତୁ ମୁଁ ଏବେ ଆସିକି ପହଞ୍ଚିଗଲି ସେଇ ସ୍ପେଶାଲ ଜାଗାକୁ ମାନେ ମୋ କଜନ୍ର ଘରେ ମୋ ଭାଇ କଜନ୍ ଭାଇ ତାଙ୍କ ପୁଅର ଆଜି ବର୍ଥଡେ ସୋ ଇଏ ହେଉଛି ଆମ ଗୁଡୁ ତାର ବର୍ଥଡେ ଅଛି ସେ ବହୁତ ଖୁସି ଅଛି ତାର ଏଇଟା ଫାର୍ଷ୍ଟ ବର୍ଥଡେ ଆଉ କେତେ ଏକ୍ସାଇଟେଡ୍ ଅଛି ସିଏ ବି ଯେତେ ଛୋଟ ପିଲା ଜାଣିପାରୁନି ବାକି ବହୁତ ଖୁସି ଅଛି କାହିଁକି ନା ପୁରା ଘରେ ସମସ୍ତେ ଭର୍ତ୍ତି ଅଛନ୍ତି ଗେଷ୍ଟ ଆଉ ମୁଁ ବି ଆସିକି ପହଞ୍ଚିଗଲି ଚାଲନ୍ତୁ ଇଭିନିଂରେ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ ଆମ ଗୋଟେ ସବୁଠୁ ଫେଭରେଟ୍ ପୁରା ଘର ଖାଲି ଖୁସିରେ ଚିଲ୍ଲଉଛି ସେ ସୋ ଇଭିନିଂର ପ୍ରିପାରେସନ୍ ଚାଲିଛି ଚାଲନ୍ତୁ ସେଲିବ୍ରେଟ୍ କରିବା ଗୁଡୁର ବର୍ଥଡେ ଏବେ ସବୁ କିଛି ପ୍ରିପାରେସନ୍ ସରିଲା ଚାଲନ୍ତୁ ଦେଖିବା କେକ୍ କଟିଂ କେମିତି Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
सेलिब्रेशन पर यहाँ पे किसी फोटोशूट कलु फोटोशूट पर खाଇବା खाइकी देन तापरे सोई पड़िलु पूरा दिन मोर एमती आज कटला तो स्पेशल डे स्पेशल जगह यहीटा ही थिला सो आशा करे समस्त को भल लगे थैंक यू सो मच आज टाटा बाय बाय नेक्स्ट ब्लॉग रे देखा हबो गुड नाइट थैंक यू फॉर वाचिंग माय चैनल।